ହାଏ ଫ୍ରେଣ୍ଡ, ମୁଁ ଆଜି ଚିକେନ୍ କରିବି। ଆଉ ମୁଁ ଏଠି ଆଳୁ ଭାଜି ନେଉଛି, ଚିକେନ୍ ମୋ ଫେଭରେଟ୍। ଆଉ ମୋ ହଜବେଣ୍ଡଙ୍କର ବି ମଟନ୍ ଖାଆନ୍ତିନି, ସେ ତାଙ୍କର ମଟନ୍ ଖାଇଲେ ଏଲର୍ଜି। ତ ମୁଁ ଏଠି ପିଆଜ, ଟମାଟୋ, ଧନିଆ ପତ୍ର ଭାଜି ନେଇଛି। ଆଉ ଏଠି ମୋର କିଛି ପଖାଳ ତ ରହିଯାଇଛି ଢେର ସାରା, କାଲି ରାତିରେ ଆମେ ଖାଇନଥିଲୁ। ଆଉ ଏଠି ଚିକେନ୍ ନେଇ ଆସିଲୁ, ଚିକେନ୍ କଷା କରିଦେଲେ ପଖାଳ ତ ଆଉ ଚିକେନ୍। କିନ୍ତୁ ମୁଁ ଏଠି କଡ଼େଇ ବସେଇ ନେଇକି ତେଲ ଦେଇଦେଇଥିଲି ସୋରିଷ ତେଲ, ତା ଦେହରେ କିଛି ଚିନି ଦେଇଦେଉଛି। ଆଉ ଏବେ ସେଠି ଭାତ ବସେଇ ଦେଇଛି, ମୁଁ ଦ୍ୱିପହର ପାଇଁ ରଖିଦେବି। ଆଉ ଜଣେ ଆସିବାର କୁଣିଆ ଅଛି, ତ ସେଥିପାଇଁ ଆଉ ମୁଁ ଆଳୁକୁ ଟିକିଏ ଅଧିକ ଭାଜି ହେଇଗଲା, ତଥାପି ଚଳିବ, ଆଡ଼ଜଷ୍ଟ କଲେ ସବୁ ଚଳିବ। ମୋ ହଜବେଣ୍ଡ ତ ସବୁ ଆଡ଼ଜଷ୍ଟ କରିଦିଅନ୍ତି। ଆଉ ଏଠି ମୁଁ ପିଆଜ ପକେଇ ନେଉଛି ସବୁ ଜଣଙ୍କ, ତା ତେଲରେ ଗୋଟେ ତେଜପତ୍ର ଦେଇଦେଇଛି, ମୁଁ ଅଧେ ଅଧେ କରି ପକେଇ ନେଉଛି। କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଇଏ, ଆଉ ଟାଇପଡ଼ ଅଛି ଯେ ମୁଁ ୟୁଜ୍ କରୁନି, ପଡ଼ିଛି ସେମିତି। ଆଉ ଏଇ ମୋ ଗୋଟେ ହାତ ଧରିଛି ବୋଲି ମୋ କଡ଼େଇ ସେପଟରେ ଇଏ ହେଉଛି, ଏବେ ଟିକିଏ ପିଆଜ ଜରି ଆସିଲାଣି। ଆଉ ମୁଁ ଏବେ ଜଷ୍ଟ ଟିକିଏ ଲଙ୍କା ଗୁଣ୍ଡ ଇଏ କରିକି ଦେଇଦେବି। ଇଏ ଲଙ୍କା ଗୁଣ୍ଡଟା କହିଛି ନା ପୁରା କଲର୍ ଯେମିତି ଗୋଟେ ପ୍ରକାର ହେଇଯାଉଛି, କଲର୍ ଇଏ ଭଳିଆ। ତ ମୁଁ ଚିକେନ୍ କରିଦେଇଥିଲି ସେମିତି ଇଏ କରି, ଏବେ ଟମାଟୋ ମସଲା କଷିଲା ପରେ ଏବେ ଟମାଟୋ ଦେଇକି ଟିକିଏ କଷି ନେବି। ଆଉ ଭାତ ଏଠି ଦେଖନ୍ତୁ ପକେଇଦେବି, ଭାତ ଫୁଟିଲାଣି। ଆଉ ମୋର ଏମିତି ମସଲା ଇଏ କରି ଏଇନା ଚିକେନ୍କୁ ଦେଇ ଇଏ କରିଦେବା, ଟିକିଏ ପାଣି ଦେଇକି ତାକୁ ଆଉ ଟିକିଏ ଇଏ କରି ନେଇ ଫୁଟେଇଦେବା ମସଲାକୁ, ଯେମିତି କଞ୍ଚା ଅଂଶ ମାନେ ସୋରିଷ ତେଲଟା ଏବେ ମୋର ପୁରା ହେଇଗଲାଣି ମସଲାଟା। ଆକୁ ଜଷ୍ଟ ଇଏ କରି ଗୋଟେ ମିନିଟ୍, ଏଇନା ଆମେ ଆଳୁ ଭାଜି ରଖିଛି ଏଠି, ଆଉ ଚିକେନ୍ ମୁଁ ରୋଷେଇ ଘର ସେମିତି କେମିତି ପଡ଼ିଛି, ପରିବାପତ୍ର ଭଲ ମନ୍ଦ କଟାକଟି ସବୁ କରିଥିଲି, ପଡ଼ିଛି ଏଇ ପରିବା ଆଣୁଛନ୍ତି ଥୁଆ ହେଇଛି। ଆଉ ମୁଁ ଏବେ ଚିକେନ୍ ଇଏ କରିଦେବି, ବାପା ଖାଇବେ, ଚିକେନ୍ ସରିଲେ ବାପା ଖାଇବେ ଆଉ ଇଏ ଖାଇବେ। ମୁଁ ଇଏ କରିନେବି ଆଳୁ, ଟିକେ ଚିକେନ୍କୁ କଷିକି ତା ଦେହରେ ଆଳୁ ଦେଇଦେବି। ଆଉ ଯେହେତୁ ବାପା ଖାଇବେ ଜଲ୍ଦି କଲେ ଆମେ ପଖାଳ ଖାଇଦେବୁ, ବାପା ଆଉ ସେ ବାପା ଆଉ ଇଏ ପଖାଳ ଖାଇଦେବେ ଚିକେନ୍ କଷା ଲଗେଇକି। ଆଉ ମୁଁ ବାଇଗଣ ଦୁଇଟା ଭାଜି ଦେଇଥିଲି, ଆଉ ଇଏ ତ ବାଇଗଣ ଖାଆନ୍ତିନି, ଆଉ ବାପା ଖାଇବେ। ଆଉ ଚିକେନ୍ କଷା ହେଇଗଲାଣି, ମୁଁ ଆଉ ଏଠୁ ଟିକିଏ ଚିକେନ୍ କାଢ଼ିକି ରଖିଦେଇଛି ଯେହେତୁ ପଖାଳରେ ବାପା, ସିଏ ମୁଁ ଖାଇବୁ। ଆଉ ମୁଁ ଏଠି ଚିକେନ୍ରେ ପାଣି ଦେଇଦେଇଛି, ଆଉ ଗରମ ଭାତ ଇଏ ଚିକେନ୍ ହେଇ ଆସିଲାଣି। ଆଉ ଆକୁ ଏବେ ଥୋଇଦେବି ଇଏ କରେ, ତା'ପରେ ବାସନ କୁସନ ସବୁ ଇଏ ହେଇକି ରୋଷେଇ ଘରେ ସବୁ ପଡ଼ିଛି ଇଏ ହେଇକି, ତ ତାକୁ ବି ସଜଡ଼ା ହଜଡ଼ି କରିବାର ଅଛି। ମୋର ଚିକେନ୍ ହେଇ ଆସିଲାଣି, ଆଉ ମୁଁ ଚିକେନ୍ ଇଏ ହେଇସାରିଲା ପରେ ଯିବୁ ଏକାଥରେ ସାଙ୍ଗ ହେଇକି ଖାଇବୁ। ଆଉ ସେଥିପାଇଁ ମୁଁ କରିନି, ମୁଁ ଏଇନା ଗରମ ମସଲା ପକେଇ ଦେଇକି ଆକୁ ଏବେ ଢାଙ୍କି ନେବି। ଜଷ୍ଟ ଅଳପ ମୁଁ ଇଏ ରଖିଲି, ପାଣି ରଖିଲି ତରକାରୀରେ, ଆଉ ଗରମ ଭାତରେ ଖାଇଲେ ବି ଆମେ ଅଳ୍ପ ରଖିଲୁ, ଝୋଳ ଏତେ ଆବଶ୍ୟକ ନାହିଁ, ଡାଲି କରିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ ଆଉ ମୋ ଚିକେନ୍ କରି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।